ସରିଲା ବରଗଡ଼ ଧନୁଯାତ୍ରା, ବଧ ହେଲେ ମହାରାଜ କଂସ, ମାମୁଙ୍କ ହତ୍ୟା କରିଛନ୍ତି ଭଣଜା ଶ୍ରୀକୃଷ୍ଣ। ବିଶ୍ୱର ସବୁଠୁ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚରେ ଅଭିନୀତ ହୋଇଛି ମହାରାଜ କଂସବଧ। କଂସବଧ ସହ 11 ଦିନର ଧନୁଯାତ୍ରାର ଯବନିକା ପଡ଼ିଛି। ଧନୁଯାତ୍ରାର 10ମ ଦିନରେ ଦେଖିବାକୁ ମିଳିଥିଲା କୃଷ୍ଣଙ୍କ ଆଗମନରେ କିପରି ଉତ୍ସବ ମୁଖର ହୋଇପଡ଼ିଛି ମଥୁରା ନଗରୀ। ପରେ ସୁଦାମା, ମାଳୀ ଓ ରଜଙ୍କ ସହ ସାକ୍ଷାତ ହୋଇଥିବା ବେଳେ କବଜକୁ ଉଦ୍ଧାର କରିଥିଲେ ଭଗବାନ ଶ୍ରୀକୃଷ୍ଣ। ସେପଟେ କୃଷ୍ଣ ମଥୁରାରେ ପହଞ୍ଚିଥିବା ଖବର ପାଇ ଭୟଭୀତ ହୋଇପଡ଼ିଥିଲେ ମାମୁ କଂସ। ସ୍ୱପ୍ନରେ କୃଷ୍ଣ ତାକୁ ବଧ କରୁଥିବା ଦେଖିଥିଲେ। ଏହି ସ୍ୱପ୍ନ ଦେଖିବା ପରେ ଅଧିକ ବିଚଳିତ ହୋଇପଡ଼ିଥିଲେ ମାମୁ। ତାପରେ କୃଷ୍ଣ ବଳରାମଙ୍କୁ ମାରିବା ଉଦ୍ଦେଶ୍ୟରେ ପ୍ରସ୍ତୁତ ଚଳାଇଥିଲେ। ଶେଷରେ ବଧ ହୋଇଛନ୍ତି ମହାରାଜ କଂସ। 11 ଦିନର ଯାତ୍ରାରେ ଜନ୍ମଠାରୁ ଆରମ୍ଭ କରି ମଥୁରା ନଗର ପର୍ଯ୍ୟନ୍ତ ସମସ୍ତ ଦୃଶ୍ୟ ଅଭିନୀତ ହୋଇଥିଲା। ଆଉ ବରଗଡ଼ ପାଲଟି ଯାଇଥିଲା ମଥୁରା ନଗରୀ।